ବିକାଶ ର ନଗ୍ନ ଚିତ୍ର। ବାଜିରେ ଲାଗିଛି ଜୀବନ। ବିଦ୍ୟୁତ ତାର ସାଜିଛି ନଦୀ ବ୍ରିଜ। ଭରା ନଦୀରେ ବିଦ୍ୟୁତ ତାର ସାହା। ବିପଦ ସଂକୁଳ ଅବସ୍ଥାରେ ଯାତାୟତ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ଏ ଦୃଶ୍ୟ କୌଣସି ଫିଲ୍ମର ନୁହେଁ। ଏ ଦୃଶ୍ୟ ହେଉଛି ରାଜ୍ୟର ବିକାଶର ନଗ୍ନ ଚିତ୍ର। ଦଶନ୍ଧି ଦଶନ୍ଧି ଧରି ଭରା ନଦୀଟିଏ ପାର ହେଉଛନ୍ତି ମାତ୍ର ଗୋଟିଏ ବିଦ୍ୟୁତ ତାରରେ। ପାଦ ଥାପି କରି ପୁରା ପାଞ୍ଚ ଖଣ୍ଡ ଗାଁର ଲୋକେ ଟିକେ ପାଦ ଏପଟ ସେପଟ ହେଲେ ଖସିଯିବେ ପୁରା ନଦୀ ତଳକୁ। ଏ ଦୃଶ୍ୟ ଦେଖିଲେ ଲାଗୁଛି ତାରରେ ଲଟକିଛି ମୂଲ୍ୟବାନ ଜୀବନ। ଏ ହେଉଛି କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ବିରିନ୍ଦାପଡ଼ା ଗାଁରେ ଥିବା କାଲିପେୟର ନଦୀ, ଯେଉଁଠି ଗ୍ରାମବାସୀଙ୍କ ଦ୍ୱାରା ପଡ଼ିଥିବା ବିଦ୍ୟୁତ ତାର ହିଁ ନଦୀ ପାର ହେବା ପାଇଁ ଏକମାତ୍ର ଭରସା। ଗ୍ରାବାକାତା, ବାଇନ୍ଦବାଡ଼ା, ଟୁଟମା ଏମିତି ପାଞ୍ଚ ଖଣ୍ଡ ଗାଁର ଲୋକଙ୍କ ନୀତିଦିନିଆ ପଥ ପାଲଟିଛି ଏହି ବିଦ୍ୟୁତ ତାର। ତାର ହିଁ ଆମର ଗୋଟେ ରାସ୍ତା, ଆଉ ମାନେ ଆମ ସ୍କୁଲ, ଦୋକାନ ବାଡ଼ି ସବୁ କିଛି ଆମ ନଦୀ ସେପଟେ ଅଛି। ଯଦି ସରକାର କିଛି ଅନୁମତି ଦେବେ, ମାନେ ସରକାରଙ୍କ ଦ୍ୱାରା ଯଦି କିଛି ସାହାଯ୍ୟ ଆସିବ ଏଇଠି, ତାହେଲେ ଯଦି ତୁରନ୍ତ ଯଦି ଏଠି ଗୋଟେ ବ୍ରିଜ୍ କରିଦିଅନ୍ତି, ତାହେଲେ ଆମେ ସରକାରଙ୍କ ପାଖରେ ଆମେ ସବୁବେଳେ ଚିରକୃତଜ୍ଞ ହୋଇ ରହିବୁ। ବିକଳ୍ପ ମାନେ ଆଉ କ'ଣ ଏତିକା କହୁଛି ଆମର, ମାନେ ଖରାପ ମାନେ ଏଇଟା ରାସ୍ତା ଆମକୁ ଗୋଟେ ହେଲେ ହେବ। ସ୍କୁଲ ମାନେ ସ୍କୁଲ ପିଲାମାନେ ପୁରା ଯାଇପାରୁନାହାନ୍ତି, କଲେଜ ପିଲାମାନେ ବି ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନାହାନ୍ତି। ଆମର ତ ଏ ଚିତ୍ର ହିଁ ବୟାନ କରୁଛି ରାଜ୍ୟରେ କେମିତି ଚାଲିଛି ବିକାଶ, କେମିତି କାର୍ଯ୍ୟକାରୀ ହେଉଛି ସରକାରଙ୍କ ଆମ ଗାଁ ଆମ ବିକାଶ ଏବଂ ବିଜୁ ସେତୁ ଯୋଜନା। ବିକାଶର ନଗ୍ନ ଚିତ୍ର ରାଜ୍ୟରେ ଆଉ କ'ଣ ବା ହୋଇପାରେ। ଗ୍ରାମବାସୀଙ୍କ ଦ୍ୱାରା ପ୍ରତ୍ୟେକ ଦିନ ତାରକୁ ସକାଳୁ ଯାଞ୍ଚ କରାଯାଏ କେଉଁଠି ଛିଣ୍ଡିଛି କି ତାର, ତାପରେ ଦିନ ତମାମରେ ଯାତାୟାତ କରିଥାନ୍ତି। ନଦୀର ଆଉ ଗୋଟିଏ ପଟେ ବ୍ରିଜ୍ଟି ଅଛି, କିନ୍ତୁ ସେହି ବ୍ରିଜ୍ଟି ଏହି ଲୋକଙ୍କର କାମରେ ଆସୁନି। ଦୀର୍ଘ ରାସ୍ତା ଯିବାକୁ ପଡୁଛି, ତେଣୁ ବାଛି ନେଇଛନ୍ତି ଏହି ରାସ୍ତାକୁ। ଏଠାରେ ବ୍ରିଜ୍ଟିଏ ପାଇଁ ବହୁବାର ଜିଲ୍ଲା ପ୍ରଶାସନ ଠାରେ ଅଭିଯୋଗ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ରିଜ୍ଟିଏ ହୋଇପାରିଲା ନାହିଁ। ଆମ ବିରିନ୍ଦାପଡ଼ା, ଦ୍ରାବାକେତା, ଟୁଟାମା, ମଲାମପାଙ୍ଗା ଏ ପଟେ ଇଏ ବନ୍ଦୋବସ୍ତ ପାଖ ହବ, କିନ୍ତୁ 2 କିଲୋମିଟର ହବ ସେଇଟା, କିନ୍ତୁ ଏ ଗାଟି ଚଢ଼ିଲେ ହେଇଯାଉଛି। ହେଲେ ଛୋଟ ଛୋଟ ପିଲା ଯାକ କେମିତି ସ୍କୁଲକୁ ଯିବେ, କଲେକ୍ଟର ଆସିକି ଏଠି ଆସିକି ଆଉ ଦୁସରା ଟାଇମ୍ ହେଲା ବେଳକୁ ଏ ତାର ଯିବ ନାହିଁ, ଆମ ସବୁ ବ୍ରିଜ୍ରେ ଯିବ ବୋଲି କହିଲେ କାହିଁ ଦର୍ଶନ ନାହିଁ। ଏପଟେ ଆମେ ଗଲେ ତ ବହୁତ ଦୂର ହେଉଛି, ଏପଟେ ଗଲେ ଆମକୁ ପାଖ ହେଉଛି ତାର ପଟେ ଗଲେ, ଆଉ ମୋ ଗାଁ ପାଇଁ ଏପଟେ ଗଲେ ସମସ୍ତଙ୍କୁ ସୁବିଧା ହେବ, ଏପଟେ ହେଲେ ଆମକୁ ବହୁତ ଦୂର ଜଣେଇଥିଲୁ। ଆଉ ତାଙ୍କେ ତ ହଁ କହୁଛନ୍ତି ସରକାରୀ, ତାପରେ କହୁଛନ୍ତି ହବ କହିକି ହେଲେ କରୁନାହାନ୍ତି କିଛି। ଏଇ କଲେକ୍ଟର ବିଡ଼ିଓ ବି ଆସିଥିଲେ, କରିଦେବ କହିକି କହିଲେ, ଆଉ କରିଦେବୁ କ'ଣ କ'ଣ ନେଇଗଲେ ଆଉ କିଛି କରିଦେଲେନି। ଗୋଟିଏ ପଟେ ବିକାଶର ନାରା, ଅନ୍ୟପଟେ ବିକାଶର ନଗ୍ନ ଚିତ୍ର। ବାଜିରେ ଲାଗୁଥିବା ଜୀବନ ପାଇଁ ଆଗାମୀ ଦିନରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଇଶାନ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।